ପ୍ରିୟାର ଚୁଲବୁଲି ନାୟିକା ଦିବ୍ୟା ଦିଶାଙ୍କୁ କିଏ ବା ନ ଜାଣେ। ତେବେ ବିବାହ ପରେ ଏବେ ଦିବ୍ୟା ଦିଶା କ'ଣ କରୁଛନ୍ତି ଶାଶୁଘରେ ଆପଣ ଜାଣିଛନ୍ତି କି? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବେଶ୍ ସକ୍ରିୟ ହେଉଛନ୍ତି ଦିବ୍ୟା ଦିଶା ମହାନ୍ତି। ଅଲିଉଡ଼ ଜଗତରେ ପ୍ରାୟ ହିଟ୍ ଚଳଚ୍ଚିତ୍ର କରି ଲୋକମାନଙ୍କ ହୃଦୟକୁ ଜିତିଛନ୍ତି। ସୁନ୍ଦରଗଡ଼ର ସଲମାନ ଖାନ ହେଉ କି ମିଷ୍ଟର ମଜନୁ, ସବୁଥିରେ ନିଜର ଜଲବା ଦେଖାଇ ଲୋକଙ୍କ ହୃଦୟକୁ ଜିତିଛନ୍ତି। ତେବେ ଏବେ ଶାଶୁଘରେ କ'ଣ କରୁଛନ୍ତି ଦିବ୍ୟା ଦିଶା, କଥାଟି ଆପଣଙ୍କୁ ଟିକେ କଡ଼କ ଲାଗିଲେ ବି ସତ। ଆପଣ କହିବେ ଦିବ୍ୟା ତ ବାହିନାହାନ୍ତି, ଶାଶୁଘରେ କ'ଣ କରୁଛନ୍ତି? ହଁ, ଶାଶୁଘରର ସିନ୍ ଏବେ ସୁଟିଂ ଚାଲିଛି ଦିବ୍ୟା ଦିଶାଙ୍କର ଆଗାମୀ ଚଳଚ୍ଚିତ୍ର ପାଇଁ, ଯେଉଁଥିରେ ଦିବ୍ୟା ଦିଶା ଏକ ଗାଉଁଲି ମଫୁ କ୍ୟାରେକ୍ଟରରେ ନଜର ଆସୁଛନ୍ତି ଏବଂ ଏଥିରେ ତାଙ୍କୁ ସପୋର୍ଟ କରୁଛନ୍ତି ଓଡ଼ିଆ ଯାତ୍ରା ଏବଂ ଓଡ଼ିଆ କମେଡ଼ି ଜଗତର କମେଡ଼ି କିଙ୍ଗ କହିଲେ ଅତ୍ୟୁକ୍ତି ହେବନି ହରିହର। ହଁ, ଦିବ୍ୟାଙ୍କ ଫ୍ରଣ୍ଟ ଭୂମିକା ଏବଂ ଦିବ୍ୟାଙ୍କ ଅପୋଜିଟ୍ରେ ଅଛନ୍ତି ହରିହର ମହାପାତ୍ର। ପ୍ରଥମ ଥର ପାଇଁ ରୁମ୍କୁ ଜୁମାନା ପରେ ହରିହରଙ୍କୁ ଆପଣମାନେ ଦେଖିବାକୁ ପାଇବେ ଲିଡ୍ ନାୟକ ଭାବରେ ଏହି ଫିଲ୍ମରେ। ଏହି ଫିଲ୍ମଟିର ନାଁ ରହିଛି ଧୋରେ ଭାଇଆ ଧୋ, ଯେଉଁଥିରେ କି ଆପଣମାନେ ଦିବ୍ୟାଙ୍କ ସହିତ ହରିହରଙ୍କୁ ଲିଡ୍ କାଷ୍ଟରେ ଦେଖିବାକୁ ପାଇବେ ଏବଂ ଖୁବ୍ ଶୀଘ୍ର ଏହା ପ୍ରକ୍ଷାଳୟରେ ରିଲିଜ୍ ହେବାକୁ ରହିଛି। କାହିଁକି ନା ଏହାର ସୁଟିଂ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଏନେଇ ଦିବ୍ୟା ମଧ୍ୟ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିସାରିଲେଣି ଏବଂ ଖୁବ୍ ଶୀଘ୍ର ଏହାର ସୁଟିଂ ସାରି ଏହା ପ୍ରକ୍ଷାଳୟରେ ରିଲିଜ୍ ହେବ ଏବଂ ଲୋକମାନଙ୍କୁ ରୁମ୍କୁ ଜୁମାନା ଯେମିତି ପସନ୍ଦ ଆସିଥିଲା ଏହି ଚଳଚ୍ଚିତ୍ରଟି ସେମିତି ପସନ୍ଦ ଆସିବ ବୋଲି ହରିହରଙ୍କ ସହିତ ପ୍ରଡ଼କ୍ସନ୍ ସଂସ୍ଥା ମଧ୍ୟ ଆଶା ରଖିଛି। ତେବେ ଦେଖାଯାଉ ଏହି ଚଳଚ୍ଚିତ୍ରଟି କେତେ ଲୋକଙ୍କୁ ପସନ୍ଦ ଆସୁଛି ଏବଂ ଲୋକଙ୍କ ହୃଦୟରେ କେତେ ପହଞ୍ଚି ପାରୁଛି ପାଖକୁ। ତେବେ ଆପଣଙ୍କୁ ହରିହର ଏବଂ ଦିବ୍ୟାଙ୍କ ଯୋଡ଼ିଟି କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।